ଧାନ ମଣ୍ଡିର ଅବସ୍ଥାକୁ ନେଇ ତାତିଛନ୍ତି ଚାଷୀ, ଯାହାଫଳରେ କି ସମଗ୍ର ଓଡ଼ିଶା ରାଜ୍ୟରେ ହତାଶ ହୋଇପଡ଼ିଛନ୍ତି ଚାଷୀ। ଠିକ୍ ସେହି ସମୟରେ ରାଜ୍ୟ ବିଜେପି ଟିମ୍ ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକ୍ ସ୍ତରକୁ ଗସ୍ତ କରି ଚାଷୀଙ୍କ ସମସ୍ୟା ବୁଝିଛନ୍ତି, ଯାହାଫଳରେ ଆଜି ଗଞ୍ଜାମ ଜିଲ୍ଲା କରିଛି ରାଜ୍ୟ ବିଜେପି ଏବଂ ସେମାନେ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଏବଂ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, କିଭଳି ଭାବେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ମୁଁ ଏହା ପୂର୍ବରୁ ଗୋଟେ ପ୍ୟାକ୍ସ ଯାଇଥିଲି ଗୋଟା ସମବାୟ ସମିତିର, ସେଠି ଦେଖିଲି 21 ଦିନ ହେଲାଣି ଧାନ ପଡ଼ିଛି, ଉଠାଉନାହାନ୍ତି, ଗେଟ୍ ତାଲା ପଡ଼ିଛି, ବାଉଁଶ ଗେଟ୍, ତାକୁ ବି କିଛି ନାହିଁ। ଚାଷୀମାନେ ସେଠି ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ଏଠି ମଧ୍ୟ ସେହି ଅବସ୍ଥା ଅଛି। ଏଠି ଦାୟିତ୍ୱ ଦେଇଛନ୍ତି SSGକୁ, ଓମ୍ ନମଃ ଶିବାୟ SSG ମହାଶୟଙ୍କୁ। ମିଶନ ଶକ୍ତି ବାବଦରେ ଏତେ ଜୋରରେ ପ୍ରଚାର ହେଉଛି, ମହିଳାଙ୍କ ସଶକ୍ତିକରଣ କମିଶନ ପାଇଲେ ସେମାନଙ୍କ ସଂସ୍ଥା ଆଉ ଟିକିଏ ଭଲ ହେବ, କିନ୍ତୁ ଦେଖାଯାଉଛି ପ୍ରକାରାନ୍ତରେ ଏମାନଙ୍କୁ ଏଠି ତାଙ୍କର 12,000 ମେଟ୍ରିକ୍ ଟନ୍ର ଆବଶ୍ୟକ ବିକିବାର ତାଙ୍କର ଡିମାଣ୍ଡ, ଏଠି 6,000 କିଣି ତାଙ୍କୁ ଆଉ କୋଠା ଦେଉନାହାନ୍ତି। ତ ଚାଷୀମାନେ ଯେଉଁମାନେ ରେଜିଷ୍ଟ୍ରେସନ ପ୍ୟାକ୍ସରେ କରିଥିଲେ ତାଙ୍କ ପାଖକୁ ପଠାଇଛନ୍ତି, ଏମାନେ ଏ ସଂଘ ପାଖରେ କହୁଛନ୍ତି। ମୁଁ କଥା ହେଲି ବିଧାନସଭାରେ ଏ କଥାକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଉଠାଇଥିଲା, ସେଠି 3 ଦିନ ପରେ ମନ୍ତ୍ରୀ ବିବୃତ୍ତି ରଖିଲେ, ସେ ବିବୃତ୍ତିରେ ସେ କହିଲେ ଆମେ ସମସ୍ତ ଧାନ ଉଠାଇ ନେବୁ, 31 ମାର୍ଚ୍ଚ ଭିତରେ ଉଠାଇ ନେବୁ, ଆଉ ଯେଉଁ ଧାନ ଚାଷୀମାନଙ୍କର ଉଠାଉଛି ସରକାର, ଦଲାଲମାନଙ୍କର ଧାନ ପଡ଼ି ରହିଛି। ତ ମୁଁ ପ୍ରକୃତ ପକ୍ଷେ ଦେଖିବା ପାଇଁ ଆସିଥିଲି ଏ ଦଲାଲମାନଙ୍କର ଧାନ ଅଛି କି ଚାଷୀମାନଙ୍କ ଧାନ ଅଛି। ମୁଁ ଏଠି ଦେଖୁଛି ଜଣେ ସମବାୟ ସେ ସମିତିର ବିଏନପୁରର ଯେ ସମିତିର ସେକ୍ରେଟେରୀ ସମ୍ପାଦକ, ତାଙ୍କୁ ପଚାରିଲି, ମୁଁ କହିଲି ଏ ଯେଉଁ ଚାଷୀଙ୍କର ଅଛି ଆପଣ ଚାଷୀଙ୍କ ଚିହ୍ନିଛନ୍ତି ନା? ହଁ। ମୁଁ କହିଲି ଦଲାଲ କାହାର ଅଛି? କାହାର ଦଲାଲ ନାହିଁ, ସେ କହିଲେ ସବୁ ଚାଷୀଙ୍କର ଅଛି। କିନ୍ତୁ ଚାଷୀ କହୁଛନ୍ତି ଯେ ଜଣେ ତା'ର ଜମି ଗୋଟେ 1 ମାଣ ଅଛି, ସିଏ ନେଇଛି 700 କ୍ୱିଣ୍ଟାଲ। ମୁଁ ପଚାରିଲି ଯେ ସେ ଦଲାଲ କିଏ? କଥା ହେଲା ପରେ ଜଣାପଡ଼ୁଛନ୍ତି ଚାଷୀ କହୁଛନ୍ତି ସେ ସମ୍ପାଦକ ବି ଜାଣିଛନ୍ତି, ସିଏ ବିଜୁ ଜନତା ଦଳର ଶାସକ ଦଳର ଜଣେ ବଡ଼ ପଣ୍ଡା ନେତା। ତ ଯଦି ଏଭଳି କଥା ହୁଏ ଇଏ କେମିତି ଚାଲିବ? ଯଦି ବାଡ଼ କ୍ଷେତ ଖାଇବ ଟିକେ କିଏ ରକ୍ଷା କରିବ? ମୋର ଅନୁରୋଧ ଯେ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ କରୁଛନ୍ତି, କରୋନା ସମୟ ସଚିବାଳୟ ଯାଉନାହାନ୍ତି, କୋଠିକି ଯାଉନାହାନ୍ତି, ମୋର ଅନୁରୋଧ ତାଙ୍କ ନିଜ ଜିଲ୍ଲା ଇଏ ଚାଷୀମାନଙ୍କ ସହିତ ଯେଉଁ ମହାସଂଘ ନମଃ ଶିବାୟ ମହାସଂଘର ମାଆମାନଙ୍କ ସହିତ କଥା ହୁଅନ୍ତୁ, ପ୍ରକୃତ ଦଲାଲଙ୍କର ଧାନ ଅଛି କି ଚାଷୀଙ୍କର ଧାନ ଅଛି। ମ୍ୟାଡ଼ାମ୍ ଆଉ ଗୋଟେ କଥା କହିବା, ଟୋକେନ୍ ବ୍ୟବସ୍ଥା ନେଇ ଚାଷୀ ଖପା ଅଛନ୍ତି, ଏ ନେଇ କ'ଣ କହିବେ? ଟୋକେନ୍ ବ୍ୟବସ୍ଥା ସେମାନଙ୍କ ଲାପ୍ସ ହେଇଯାଉଛି, ସେମାନେ ଠିକ୍ ସମୟରେ ଦେଇପାରୁନାହାନ୍ତି। ଦେଖନ୍ତୁ, ସରକାର କୌଣସି ସର୍ଭେ କରିକି ସତ ଚାଷୀ କିଏ ଏହାକୁ ଚିହ୍ନଟ କରିବା ପାଇଁ କୌଣସି ଉଦ୍ୟମ ନ କରିକି ଭୁବନେଶ୍ୱରରୁ ଟୋକନ୍ ପଠାଇଲେ, ତ କିଛି ଜେନୁଇନ୍ ଚାଷୀଙ୍କର ରେଜିଷ୍ଟ୍ରେସନ୍ ହେଲା, କିଛି ଦଲାଲିମାନଙ୍କର ରେଜିଷ୍ଟ୍ରେସନ୍ ହେଲା, ଆଉ ଯାହା କହୁଥିଲେ ଏଇଠି ଆମ ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ, ଯିଏ ଅସଲ ଚାଷୀ ତାର ଧାନ ଏଇଠି ଦେଖନ୍ତୁ ମଣ୍ଡିରେ ପଡ଼ିଛି, ଟୋକନ୍ ତାକୁ ମିଳିଛି କିନ୍ତୁ ତା ଧାନ ଉଠିନି, ଟୋକନ୍ ଲାପ୍ସ କରିଛି ତା ଧାନ ପଡ଼ିଛି। ଅଥଚ ଯିଏ ଶାସକ ଦଳର ଯେଉଁମାନେ ମଧ୍ୟସ୍ଥି କରୁଛନ୍ତି, ଦଲାଲି କରୁଛନ୍ତି ବା ଚାଷ ବି କରୁଛନ୍ତି, ତାଙ୍କୁ ପାଖରେ ଟୋକନ୍ ଥାଉ ନଥାଉ ସରକାର ତା ବ୍ୟବସ୍ଥା କରିକି ତାଙ୍କଠୁ ଧାନ ଉଠାଇଛନ୍ତି, ଏବଂ ଅସଲ ଚାଷୀ ରାଜ୍ୟରେ ଅବହେଳିତ ହେଉଛି ଆଉ ବଞ୍ଚିତ ହେଉଛି। ଆମର ବିନୀତ ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ 22 ବର୍ଷ ଶାସନ କଲେଣି, ଇଏ ଅଧର୍ମୀ କାମ ଅନ୍ୟାୟ କାମ ଆଉ ନ କରିକି ତୁରନ୍ତ ଗାଁରେ ଯେଉଁ ଚାଷୀ ଛଟପଟ ହେଉଛି, ପ୍ରାଣ ବିକଳରେ ଆତ୍ମଚିତ୍କାର ଛାଡ଼ୁଛି, ଆତ୍ମହତ୍ୟା କରିବାକୁ ମନରେ ସ୍ଥିର କଲାଣି, ତା ଧାରଟା ଉଠାନ୍ତୁ। ନାଇଁ, ନିଶ୍ଚିତ ଭାବରେ ଆମ ରାଜ୍ୟ ସଭାପତି, ଆମ ରାଜ୍ୟର ସାଧାରଣ ସମ୍ପାଦିକ, ବରିଷ୍ଠ ନେତୃବୃନ୍ଦ ଆସିକି ଯେଉଁ କଥା କହିଲେ, ଅନ୍ତତଃ ମହିଳା ଗଲେ, ଶିଶୁ ଗଲେ, ସବୁ ତ କରିସାରିଲେ, ଅନ୍ତତଃ ଚାଷୀଙ୍କର ପେଟକୁ ଲାତ ମାରିବା କଥା ଆସିଯିବ ବର୍ତ୍ତମାନ। ତେଣୁ ନିହାତି ଭାବରେ ଯଦି ସମାଜକୁ ବଞ୍ଚାଇବାକୁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ, ଅସଲ ଚାଷୀକୁ ଠାବ କରନ୍ତୁ, ତା'ର ଧାନ ଉଠାନ୍ତୁ। ଯଦି ଆଗାମୀ ଦିନରେ ଚାଷୀଙ୍କ ଠିକ୍ ଉପଯୁକ୍ତ ମୂଲ୍ୟ ନ ଦେଇ ଧାନ ଦିଆଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ବଡ଼ ଆନ୍ଦୋଳନ କରିବ ବୋଲି।